ଗଣେଶ ଚତୁର୍ଥୀରେ 300 ବର୍ଷ ପରେ ପଡୁଛି ଅଦ୍ଭୁତ ଯୋଗ। ଏହି ତିନି ରାଶିର ଲୋକମାନଙ୍କର ବଢିଯିବ ବ୍ୟାଙ୍କ ବାଲାନ୍ସ। ଚଳିତ ବର୍ଷ 18 ସେପ୍ଟେମ୍ବରରେ ପାଳିତ ହେବ ଗଣେଶ ଚତୁର୍ଥୀ ପର୍ବ। ଗଣେଶ ଚତୁର୍ଥୀରେ ଲୋକମାନେ ଭଗବାନ ଗଣେଶଙ୍କ ମୂର୍ତ୍ତି ଘରକୁ ଆଣି 10 ଦିନ ପର୍ଯ୍ୟନ୍ତ ପୂଜା ଆରାଧନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଗଣେଶ ଚତୁର୍ଥୀ ଅବସରରେ ଏହିପରି ବହୁତ ଦୁର୍ଲଭ ଯୋଗ ସୃଷ୍ଟି ହୋଇଛି, ଯାହା ବହୁ ଲୋକଙ୍କ ଭାଗ୍ୟୋଦୟ ଘଟାଇବ। 300 ବର୍ଷ ପରେ ଏଥର ଗଣେଶ ଚତୁର୍ଥୀରେ 300 ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଦିନ ବ୍ରହ୍ମା ଯୋଗ, ଶୁକ୍ର ଯୋଗ ଓ ଶୁଭ ଯୋଗ ସୃଷ୍ଟି ହେଉଛି ବୋଲି ଜ୍ୟୋତିଷବିଦ ମାନେ ମତ ରଖିଛନ୍ତି। ଏହି କ୍ରମରେ କେଉଁ ରାଶିର ଜାତକଙ୍କ ଭାଗ୍ୟୋଦୟ ଘଟିବ, ଆସନ୍ତୁ ଜାଣିବା। ମେଷ, ଲମ୍ବୋଦରଙ୍କ ଆଶୀର୍ବାଦରୁ ଆପଣଙ୍କ ସମସ୍ତ ଅଟକି ରହିଥିବା କାମ ସମ୍ପନ୍ନ ହେବ। ବ୍ୟକ୍ତିଗତ ଜୀବନରେ ଖୁସି ଭରିଯିବା ସହ ସନ୍ତାନ ପକ୍ଷରୁ ବି ଶୁଭ ଖବର ପାଇବେ। ଜମି ଜମା କ୍ଷେତ୍ରରେ ଅର୍ଥ ନିବେଶ କରିବାରେ ଏହାର ଉପକୂଳ ସମୟ। ଶ୍ରୀ ଗଣେଶଙ୍କୁ ସିନ୍ଦୁର ଚଢ଼ାଇ ପୂଜା କଲେ ମନସ୍କାମନା ପୂରଣ ହେବ। ମିଥୁନ ରାଶି, ଭାଗ୍ୟ ପରିବର୍ତ୍ତନ ସହିତ ଅପାର ଧନ ପ୍ରାପ୍ତି ଯୋଗ ରହିଛି। ଚାକିରି ହେଉ କି ବ୍ୟବସାୟ, ସବୁ କ୍ଷେତ୍ରରେ ଲାଭବାନ ହେବ। ନେକ୍ସଟ ରହିଛି ମକର ରାଶି। ଗଣେଶ ଚତୁର୍ଥୀ ଦିନଠାରୁ ଏହି ରାଶିର ଲୋକଙ୍କୁ ବିଶେଷ ମାନ, ସମ୍ମାନ ଓ ପଦ ପ୍ରତିଷ୍ଠା ମିଳିବ। ଚାକିରି କି ବ୍ୟବସାୟ ଯାହା କରୁଥିଲେ ବି ଲାଭବାନ ହେବେ। ଏହି ଦିନ ମନ୍ଦିର ଯାଇ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବାକୁ ଭୁଲନ୍ତୁ ନାହିଁ।